ଆସିଲା ଏକ ବଡ଼ ଖବର, ଆଉ ନାହାନ୍ତି ଉତ୍ତମ ମହାନ୍ତି। ଆପଣମାନେ ଜାଣିଛନ୍ତି ଯେମିତି ଉତ୍ତମ ମହାନ୍ତି ହେଉଛନ୍ତି ଓଡ଼ିଶାର ଜଣେ ବଡ଼ କଳାକାର। ଆପଣମାନେ ଜାଣିଛନ୍ତି ଯେମିତି ଉତ୍ତମ ମହାନ୍ତିଙ୍କ ଦେହ ଖରାପ ହୋଇଥିଲା, କିଛି ଦିନ ହେବ ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ। ଆଜି ହଠାତ୍ ଖବର ମିଳିଲା କି ଉତ୍ତମ ମହାନ୍ତି ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳିଛି। ସେ ମୟୂରଭଞ୍ଜର ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଏବେ 57 ବର୍ଷ ହୋଇଛି ଯାହା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବା ଉତ୍ତମ ମହାନ୍ତି ଆଉ ନାହାନ୍ତି, ଯିଏକି ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଉତ୍ତମ ମହାନ୍ତି ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ସେ ଏବେ ଆମ ଗ୍ରହଣରେ ଆଉ ନାହାନ୍ତି। ଆଜି ରାତିରେ ତାଙ୍କର ଦେହାନ୍ତ ହୋଇଛି ଯାହା ସୂଚନା ମିଳିଛି। ଆମ ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ।